बहु चर्चित शशुर हत्याकांड रे ज्वाई और तांको सान भाई को आजीवन कारादंड। मयूरभंज अतिरिक्त जिला और दौराजज कोर्ट रे गुरुवार एक बहु चर्चित शशुर हत्याकांड मामलार राय प्रकाश पाई। विचारपति सुरेश चंद्र प्रधान यार विचार करी ज्वाई और तांको सान भाई दुई अभियुक्त को दोषी साब्यस्त करी आजीवन कारादंडर आदेश प्रदान करिसेंती। ଏହା ସହିତ 5,000 ଟଙ୍କା ଜରିମାନା କରିଥିବା ବେଳେ ଜରିମାନା ଅନାଦେୟ ଅଧିକ 6 ମାସ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଦୁହେଁ ହେଲେ ବୈସିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଅଞ୍ଚଳର ରାଜୁ ସିଂ ଓ ଲବ ସିଂ। ସୂଚନାଯୋଗ୍ୟ 7 ଜାନୁଆରୀ 2020ରେ ପ୍ରଥମାଷ୍ଟମୀ ପାଳନ ନିମନ୍ତେ ଶ୍ୱଶୁର ରମେଶ ସିଂ ଖୁଣ୍ଟାପୁର ସ୍ଥିତ ଝିଅ ଘରକୁ ଯାଇଥିଲେ। ସେଠାରେ ନାତିକୁ ନୂଆ ଡ୍ରେସ୍ କିଣିବା ପାଇଁ ରାଜୁ ସିଂଙ୍କୁ କହିଥିଲେ। ତେବେ ପୂର୍ବରୁ ପାରିବାରିକ କଳହକୁ ନେଇ ଉତ୍କ୍ଷିପ୍ତ ହେବା ସହ ରାଜୁ ସିଂ ଓ ଲବ ସିଂ ଦୁହେଁ ମିଶି ଶ୍ୱଶୁର ରମେଶ ସିଂଙ୍କୁ ଭିଡ଼ି ଧରିବା ସହ ଦା ସାହାଯ୍ୟରେ ବେକକୁ କାଟି ହତ୍ୟା କରିଥିଲେ। ଯାହାକୁ ନେଇ ଝିଅ ସଂଯୁକ୍ତା ସିଂ ସ୍ଥାନୀୟ ବୈସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ କେସ୍ ନମ୍ବର 291-20ରେ ଏକ ମାମଲା ରୁଜୁ କରି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଯାହାକୁ ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଭାବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 16 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡ ଦିନରୁ ଦୁହେଁ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ଉକ୍ତ ମାମଲାକୁ ଅତିରିକ୍ତ ସରକାରୀ ଆଇନଜୀବୀ କୃଷ୍ଣଚନ୍ଦ୍ର ଦାସ ପରିଚାଳନା କରୁଥିଲେ।